ମୋର ଆଦରର ଛାତ୍ରଛାତ୍ରୀଗଣ, ସୁପ୍ରଭାତ ଜଣାଇ ଆରମ୍ଭ କରୁଛି ଆଜିର ପାଠ୍ୟକ୍ରମ। ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ଆମେ ଯେପରି ପିଲା, ସ୍ତ୍ରୀ, ପୁରୁଷ, ଧନୀ, ଗରିବ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ କାର୍ଯ୍ୟକ୍ଷମ ତଥା ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇଥାନ୍ତି। କିନ୍ତୁ ସମସ୍ତଙ୍କର ଖାଦ୍ୟ ଏକା ପ୍ରକାରର ହୋଇନଥାଏ। ଋତୁ, ଅଞ୍ଚଳ, ଚଳଣି ଇତ୍ୟାଦି ଅନୁସାରେ ଖାଦ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହି ଚିତ୍ରଟିରେ ତୁମେମାନେ ନାନା ପ୍ରକାରର ଖାଦ୍ୟ ଦେଖିବାକୁ ପାଉଛ। ଏହି ଖାଦ୍ୟଗୁଡ଼ିକ ମଧ୍ୟରୁ ତୁମେ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଅ, ନୁହେଁ କି? ତୁମ ସାଙ୍ଗମାନେ ସମସ୍ତେ ଏକାପରି ଖାଦ୍ୟ ସବୁଦିନ ଖାଅ କି? ନା, ସମସ୍ତେ କିଛି କିଛି ଅଲଗା ପ୍ରକାରର ଖାଦ୍ୟ ଖାଇଥାନ୍ତି। ତେଣୁ ଆସ ଆମେ ତାଲିକା କରିବା ଗତ 2 ଦିନରେ ଆମେ କ'ଣ କ'ଣ ଖାଦ୍ୟ ଖାଇଥିଲେ। ମୁଁ ଗୋଟିଏ ସାରଣୀ ଦେଉଛି, ତୁମେ ତାକୁ ପୂରଣ କରି ଦେଖାଇବ। ଆସନ୍ତା କ୍ଲାସରେ ଆଉ କିଛି ନୂଆ କଥା ଜାଣିବା। ଆଜି ପାଇଁ ଏତିକିରେ ରଖିବା। ଧନ୍ୟବାଦ।